ପାଇଁ ଚାଲିଛି କିନ୍ତୁ ଆମେ ଜାଲ ବସାଇ ଦେଇଛୁ ମାଛ ଆସିବେ ଆଉ ଖାଇବୁ ଆଉ। ଦେଖିପାରୁଥିବେ ଏଇଟା ଆମର ଜାଲ ବସାଇଛି ଏଇଠି ସବୁ ମାଛ ଲାଗିଥିବେ। ଆଉ ଦେଖିପାରୁଥିବେ ଏଠି ସବୁ ଆମର ମାଛ ସବୁ ଅଛନ୍ତି ସବୁ ମଇଳା ଭଳିଆ ଜାମ୍। ଆଉ କେତେ ମାଛ ଅଛନ୍ତି ଟିକେ ଦେଖିବା ଆଉ। ଦେଖନ୍ତୁ ଦେଖନ୍ତୁ ଭାଇମାନେ ଦେଖନ୍ତୁ ଦେଖାଉଛି ଏବେ କେମିତି ଧରିବା ଦେଖ। ଦେଖିପାରୁଥିବେ ଆମର ତ କାହିଁ ଗୋଟେ ବି ମାଛ ଦେଖାଯାଉନାହିଁ ଆଉ ଜାଲ ବସେଇକି ଲାଭ ନାହିଁ ଆଉ। ଏଇ ଦେଖନ୍ତୁ ଆମର ଗୋଟେ ବି ମାଛ ରହିଲେ ନାହିଁ ସବୁ କିଏ ନେଇକି ପଳେଇଲେ। କ'ଣ କରିବ ଭାଗ୍ୟ ତ ବହୁତ ଖରାପ। ମାଛ ଦେଖେଇବାକୁ ଆସିଥିଲି କିଛି ପାଇଲିନି ଆଉ ଖରାପ ହେବେ ନା ଆଉ ଦିନେ ଦେଖେଇଦେବି ବଡ଼ ମାଛ ଆଉ।